ଆଜି ଆମେ ପ୍ରସ୍ତୁତ କରିବା କନସେନ୍ଟ୍ରେଟେଡ୍ ଲେମ୍ବୁ ସରବତ। ଘରକୁ ଅତିଥି ଆସିଲେ କୋଲ୍ଡ ଡ୍ରିଙ୍କସ୍ ପରି ଫଟାଫଟ ବୋତଲରୁ ଅଜାଡ଼ି ଅତିଥିଙ୍କୁ ସର୍ଭ କରିପାରିବା। ଲେମ୍ବୁ ଚିପୁଡ଼ିବାର ଝଞ୍ଝଟ ନଥିବ କି ଚିନି ମିଶିବାର ଝଞ୍ଝଟ ନଥିବ। ଏଥିପାଇଁ ଆମର ଆବଶ୍ୟକ ମାତ୍ର ତିନୋଟି ଜିନିଷ: ଲେମ୍ବୁ, ତାପରେ ଚିନି, ବ୍ଲାକ୍ ସଲ୍ଟ। ହେଇଗଲା। ଏ ତିନୋଟି ଜିନିଷରେ ଆମର ହେଇଯିବ କନସେନ୍ଟ୍ରେଟେଡ୍ ଲେମ୍ବୁ ସରବତ। ପ୍ରଥମେ ଲେମ୍ବୁ ଗୁଡ଼ିକ ଆମେ ଫାଳ କରି କାଟି ନେଇଯିବା। ଦେଖନ୍ତୁ କିପରି ତାକୁ ଫାଳ କରି ନେଉଛି। ତାକୁ ଗୋଟିଏ ପାତ୍ରରେ ଆମେ ଚିପୁଡ଼ିକି ତା'ର ରସ କାଢ଼ି ନେବା। ଗୋଟେ କାଚ ବୋତଲ ଆମେ ସଫା କରି ତାକୁ ରଖିଥିବା, ତା'ର ଅଧାରୁ ଉପର ପର୍ଯ୍ୟନ୍ତ ଆମେ ଚିନି ଭରି କରିଦେବା। ଉପରକୁ ଟିକେ ଫାଙ୍କା ଥିବ, ସେଥିରେ ଲେମ୍ବୁ ରସକୁ ଆମେ ଛାଣିକି ଚିନି ବୁଡ଼ିବା ପର୍ଯ୍ୟନ୍ତ ଭରି ନେବା। ତାପରେ ବୋତଲ ଚାରିପଟ ଆମେ ଟିକେ ଭଲକି ପୋଛିଦେବା। ପୋଛି ଦେଇକି ତା'ର ଠିପିଟା ବନ୍ଦ କରିକି ତାକୁ ଟିକେ ହଲାଇ ଦେବା। ତାପରେ ସେଥିରେ ଆମେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଆଣିକିରି ପକାଇଦେବା। ପୁଣି ଥରେ ତା'ର ଠିପି ବନ୍ଦ କରିଦେବା ଆଉ ତାକୁ ହଲାଇ ଦେବା। ତାକୁ ନେଇ 3-4 ଦିନ ଖରାରେ ରଖିଦେବା। ମଝିରେ ମଝିରେ ଛାଇରେ ରଖିଲେ ବି ଚଳିବ। ମଝିରେ ମଝିରେ ତାକୁ କିନ୍ତୁ ହଲାଉଥିବେ। 2-3 ଦିନ ପରେ ପ୍ରସ୍ତୁତ ହେଇଯିବ ଆମର ଲେମ୍ବୁ ସରବତ। ତାକୁ ପ୍ରଥମେ ଗୋଟେ ଗ୍ଲାସ୍ରେ ଗୋଟେ ଭାଗ ନେବା, ତା ଦେହରେ 5 ଭାଗ ପାଣି ମିଶାଇ ଦେବା। ସେଥିରେ 2 ଖଣ୍ଡ ବରଫ ପକାଇଦେବା, ଯେଉଁଟାକି ଆଇସ୍ ଆମର ଫ୍ରିଜ୍ରେ ଥାଏ। ଆଇସ୍ 2 ଖଣ୍ଡ ପକାଇଦେବା। ପକାଇ ଦେଇକରି ଗୋଳାଇ ଦେବା। ଟିକେ ଗୋଳାଇ ଦେଇଗଲେ ହେଇଗଲା ଆମର ପ୍ରସ୍ତୁତ କନସେନ୍ଟ୍ରେଟେଡ୍ ଲେମ୍ବୁ ସରବତ। ଫଟାଫଟ ତିଆରି, ବନ୍ଧୁ ଆସିଲେ ବି ଆପଣ ସର୍ଭ କରିପାରିବେ। ଥରେ ବନେଇ ଦେଖନ୍ତୁ ନା, ପିଅନ୍ତୁ କିପରି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗେ